ଇରାକରେ ସୁରକ୍ଷିତ ନାହାନ୍ତି ମହିଳା। ତାଲିବାନୀ ଶାସନରେ ମହିଳା ନିର୍ଯାତିତ, ମହିଳାଙ୍କୁ ମିଳୁନି ମୌଳିକ ସୁବିଧା, ପୁରୁଷଙ୍କ ବିନା ମହିଳା ଘରୁ ବାହାରି ପାରୁନାହାନ୍ତି, ଛାତ୍ରୀ ଓ ଯୁବତୀ ମାନେ ସ୍କୁଲ ଯାଇ ପାରୁନାହାନ୍ତି, ମହିଳାଙ୍କ ଭବିଷ୍ୟତ ଅନ୍ଧାରରେ। ତାଲିବାନୀ ଆତଙ୍କ ରାଜ ପଛରେ ପାକିସ୍ତାନର ହାତ। ଆଫଗାନରୁ ଭାରତ ଫେରିବା ପରେ କିଛି ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଲୋକପ୍ରିୟ ଆଫଗାନ ପପ୍ ଗାୟିକା ଆରିଆନା ସୈଦ। କାବୁଲରୁ ଦିଲ୍ଲୀ ଆସି ନିଜକୁ ସୁରକ୍ଷିତ ମଣିଛନ୍ତି ଆରିଆନା। ସେ କହିଛନ୍ତି ତାଲିବାନୀଙ୍କୁ ବିଶ୍ୱାସ କରିହେବ ନାହିଁ। ଆଫଗାନିସ୍ତାନରେ ଏବେ ବି ମହିଳାମାନେ ଦୁର୍ଦ୍ଦିନରେ ଅଛନ୍ତି, ସେମାନେ ଘରେ ଫସି ରହିଛନ୍ତି। ଯଦି ଏଭଳି ସ୍ଥିତିରେ ତାଲିବାନୀଙ୍କ ହାତରେ ଆଫଗାନ ଶାସନ ରୁହେ, ତେବେ ମହିଳାମାନେ ସବୁଠାରୁ ଅଧିକ ନିର୍ଯାତିତ ହେବେ। ତାଲିବାନୀ ଆତଙ୍କବାଦୀଙ୍କୁ ସହାୟତା ସହ ପ୍ରଶିକ୍ଷଣ ପ୍ରସଙ୍ଗରେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ପପ୍ ସିଙ୍ଗର ଆରିଆନା ସୈଦ। ପାକିସ୍ତାନକୁ ବିଶ୍ୱ ସମୂହ ଆର୍ଥିକ ସହାୟତା ବନ୍ଦ କଲେ ତାଲିବାନରେ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ରୋକ ଲାଗିବ ବୋଲି କହିଛନ୍ତି ଆରିଆନା ସୈଦ। ଆଫଗାନିସ୍ତାନ is really going to be left in the hands of Taliban, there is no future for Afghan women. There is no way. Millions of people in Afghanistan, including children and women, they don't deserve what they're going through right now. And I hope that they can sit down and they can find a solution to bring peace in Afghanistan. I hope that they can put some pressure on Pakistan, because I personally believe that we are dealing with all these major issues in Afghanistan because of Pakistan. I mean, Taliban, by now, all of us, we know that Taliban are being funded by Pakistan. They're being, instructed by Pakistan. Their bases are in Pakistan. This is where they get trained. So I hope that the international community, first of all, if they cut their funds and they don't give funds to Pakistan, they won't be able to have enough money to fund Taliban further. ସରିଆ ଆଇନ ଲାଗୁ କରି ମହିଳାଙ୍କୁ ନିର୍ଯାତନା ଦେବା, ସେମାନଙ୍କ ମୌଳିକ ଅଧିକାର ଛଡ଼ାଇ ପଶୁତୁଲ୍ୟ ବ୍ୟବହାର କରିବା ଲାଗି ତାଲିବାନୀ ସାରା ବିଶ୍ୱରେ କୁଖ୍ୟାତ। ଏଭଳି ସ୍ଥିତିରେ ତାଲିବାନ ଆଫଗାନ କବ୍ଜା କରିବା ଦିନଠାରୁ ମହିଳା, ଯୁବତୀ ଓ ଝିଅମାନଙ୍କ ସୁରକ୍ଷା ଚିନ୍ତା ବଢ଼ିଯାଇଛି। ତାଲିବାନୀଙ୍କ କ୍ରୂରତାକୁ ଭୟ କରି ଆରିଆନା ମଧ୍ୟ ଦେଶ ଛାଡ଼ି ଭାରତ କୋଳକୁ ଆସିଛନ୍ତି। ଆଫଗାନିସ୍ତାନ ସମସ୍ୟାକୁ ନେଇ ବିଶ୍ୱ ସମୂହ କୌଣସି ନିର୍ଯାସ ଚିନ୍ତା କରିବାକୁ ସେ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।